ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ବାହୁଡ଼ା ଯେହେତୁ ତ ଠାକୁରଙ୍କ ପାଇଁ ତ କିଛି ତ ବନେଇବା ଆମେ। ମୁଁ ଗୋଟେ ଛୋଟ ପ୍ରୟାସ କରିଛି, ଗୋଟେ ତାଙ୍କର 56 ଭୋଗରୁ ଗୋଟେ ସରପୁରୀ ଆମେ ବନେଇବା। ଦେଖନ୍ତୁ, କାଳିଆ ପହଣ୍ଡି ହେଇଗଲେଣି, କେମିତି ପୁରା ଝୁଲି ଝୁଲି ବଢ଼ିଆ ସେ ଆସୁଛନ୍ତି ଭଗବାନ। ଯାହା ହଉ, ଆମେ ଏଇଠି ଟିଭିରେ ହିଁ ଦର୍ଶନ କରିବା କଥା। ତ ସେଥିପାଇଁ ଚାଲ, ସରପୁରୀ ବନେଇବା ପାଇଁ ମୁଁ ନେଇଯାଇଥିଲି ନଡ଼ିଆ, କରିଦେଇଥିଲି। ନଡ଼ିଆରେ ଟିକେ ଚିନି, ଗୁଜୁରାତି ପକାଇକି ତାକୁ ମୁଁ ଭାଜି ଦେଇଥିଲି। ନଡ଼ିଆ ପୁର ବନେଇ ସାରିଲା ପରେ ମୁଁ ଯେମିତି ଆମେ ନର୍ମାଲ୍ ଚକୁଳି ପିଠା ପାଇଁ ଯେଉଁ ନିଅନ୍ତି ବିରି ଆଉ ଅରୁଆ ଚାଉଳ, ବାସ୍ ତାକୁ ଆଣ କରିକି ବାଟି ଦେଇଥିଲି। ବାଟି ଦେଇକି ଦେଖନ୍ତୁ, ଗୋଟେ ପରସ୍ତ ଦେଇକି ତା ଉପରେ ପୁର ଥୋଇକି ପୁଣି ଆଉ ଗୋଟେ ପରସ୍ତ ଏମିତି ଦେଇଦେବ। ଏଇଟା ଟିକେ ମୋଟା ଆକାର ହେବ, ପତଳା ନା, ଟିକେ ମୋଟା ରହିବ। ଦେଖନ୍ତୁ, ଚକୁଳି ମାନେ ତାକୁ ଟିକେ ହେବା ପାଇଁ ଟାଇମ୍ ଲାଗିବ, ଯେହେତୁ ମୋଟା ଅଛି। ଦେଖନ୍ତୁ, ମୁଁ ଓଲଟେଇ ଦେଲି, ପୁରା ବଢ଼ିଆ ସେ ହେଇଯାଇଛି ଏଇ ପଟଟା। ଆପଣ ଯଦି, ମୁଁ ତ ଭଗବାନଙ୍କ ପାଖରେ ଏଇଟା ପ୍ରସାଦ ଲଗାଉନି, ତ ଆପଣ ଲଗେଇଲେ ଏଥିରେ ଆପଣ ଗୁଡ଼ ଆଉ ଘିଅରେ ହିଁ ତିଆରି କରିବେ ଏଇଟା। ବାସ୍, ମୁଁ ଭଗବାନଙ୍କୁ ପ୍ରସାଦ ଲଗାଉନି ବୋଲି ମୁଁ ଏଇଟା ରିଫାଇନ୍ ଅଏଲ୍ରେ କରିଛି। ତ ତାପରେ ଦେଖନ୍ତୁ, ଏପଟେ କ୍ଷୀର ଫୁଟିବା ପାଇଁ ଗୋଟେ ଜାଗାରେ ନେଇଯିବା। କ୍ଷୀର ବସେଇବା ତ ଯେମିତି ଫୁଟିବା ଷ୍ଟାର୍ଟ ହେବ, ତା ଦେହରେ ସେଇ ଚକୁଳି ପିଠାଟା ଆମର ପକାଇଦେବା। ସେଇ ଚକୁଳି ପିଠାରେ ହିଁ କ୍ଷୀର ଫୁଟି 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 ପୁରା ସର ଉପରେ ପୁରା ବସିଯିବ। ତ ଆମର ରେଡ଼ି ହେଇଗଲା ପୁରା ସର ପୁରୀ। ତା ନାଁ ଏଇଥିପାଇଁ ଦିଆ ହେଇଥାଏ କି ଉପରେ ପୁରା ସର ଥିବ ଆଉ ପୁରୀ ଭଳିଆ ପୁରା ଫୁଲି ଯାଇଥିବ, ପୁର ତା ଭିତରେ ଥିବ। ତ ଦେଖନ୍ତୁ, ସର ପୁରୀ ରେଡ଼ି। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।